ଭୁବନେଶ୍ୱର ଗୋଟେ ଖାରବେଳ ସଂଗଠନ ରହିଛି ଆପଣଙ୍କର ସଂଗଠନ ତରଫରୁ କେବେଠାରୁ ଆରମ୍ଭ ହେଉଛି ଗଣେଶ ପୂଜା? କାରଣ ଏ ବର୍ଷ ବି ଆମେ ଦେଖିଲୁନୁ, କୋଉ ବର୍ଷଠୁ ଆରମ୍ଭ ହେଲା ଆପଣ ଚିନ୍ତା କରିଛନ୍ତି? ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଆଜି ହେଉଛି ଗଣେଶ ଚତୁର୍ଥୀ, ବିଘ୍ନ ବିନାଶକ ସିଦ୍ଧିବିନାୟକ ଗଜାନନଙ୍କ ତିଥି। ଏବଂ ଆପଣ ଜାଣିଥିବେ, ଗଣେଶ ପୂଜା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଅତି ଧୁମଧାମରେ ପାଳନ କରାଯାଇଛି। ଏବଂ ଏହି ପର୍ବଟି ଆପଣ ଯଦି ଦେଖିବେ, ପ୍ରଥମେ ଗଙ୍ଗାଧର ତିଲକ ଆରମ୍ଭ କରିଥିଲେ ମହାରାଷ୍ଟ୍ରରେ। ସେ ଦିନଠୁ ଅତି ଜାକଜମକରେ ପର୍ବ ପାଳନ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ, ଅନେକ ସ୍ଥାନରେ ସୁଉଚ୍ଚ ଗଜାନନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ବିଭିନ୍ନ ସ୍ଥାନରେ। ଏ ପରିପ୍ରେକ୍ଷୀରେ ଆମର ୟୁନିଟ୍ 3 ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଉଷାଲ କ୍ଲବରେ ବିଗତ ଦିନରେ ଗଣେଶ ପୂଜା, ସରସ୍ୱତୀ ପୂଜା, ବିଭିନ୍ନ ପୂଜା ଆୟୋଜନ କରାଯାଉଥିଲା ବଡ଼ ଆକାରରେ। କୌଣସି କାରଣବଶତଃ ସେ ପୂଜା ବନ୍ଦ ରହିଥିବାରୁ ଆମେ ଏକ ନୂଆ ନୂତନ ଅନୁଷ୍ଠାନ ଗଠନ କରାଯାଇଛି, ଖାରବେଳ ୟୁଥ୍ ଆସୋସିଏସନ୍। ଖାରବେଳ ୟୁଥ୍ ଆସୋସିଏସନ୍ ତରଫରୁ ଆଗାମୀ ବର୍ଷରେ, ଆଗାମୀ ଦିନରେ ଗଜାନନଙ୍କର, ସିଦ୍ଧିବିନାୟକଙ୍କର, ଗଣପତିଙ୍କର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ, ଏ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଅନୁଷ୍ଠିତ କରାଯିବ। ଏଥିରେ ଆମର ସମସ୍ତ କ୍ଲବର ସଦସ୍ୟ ଏବଂ ବୁଦ୍ଧିଜୀବୀ ତଥା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ହେଇଛି ଏବଂ ତା ନିମନ୍ତେ ଆମେ ମଧ୍ୟ ପ୍ରସ୍ତୁତି ବୈଠକ କରିଛୁ, କିପରି ଭାବରେ ଆଗାମୀ ଦିନରେ ଧୁମଧାମରେ ଆମେ ଏଇ ପୂଜାଟିକୁ କରିବୁ ଏବଂ ଲୋକମାନଙ୍କର ଯାହା ରହିଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବୁ ଯାହା ଏବଂ ଭସାଣି କାର୍ଯ୍ୟକ୍ରମ ମଧ୍ୟ ଅତି ସୁନ୍ଦର ଭାବରେ ଆୟୋଜନ କରିବୁ। ଆସନ୍ତା ବର୍ଷଠୁ ହେବ ତାହେଲେ? ନିଶ୍ଚୟ, ଆସନ୍ତା ବର୍ଷ ଠାରୁ ଏହି କାର୍ଯ୍ୟକ୍ରମ କରାଯିବ। ଖାରବେଳ ସଂଗଠନ ଆସନ୍ତା ବର୍ଷ ଠାରୁ ପୁଣି ଆକ୍ଟିଭ ହେବାକୁ ଯାଉଛି। ନିଶ୍ଚୟ, ଖାରବେଳ ସଂଗଠନ ସକ୍ରିୟ ମଧ୍ୟ ଅଛି। ବିଭିନ୍ନ ସମୟରେ ବୃକ୍ଷରୋପଣ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସାମାଜିକ କାର୍ଯ୍ୟକ୍ରମ କରୁଛି। ସେ ପରିପ୍ରେକ୍ଷୀରେ ଆମର ସଂଗଠନ ତରଫରୁ ଗଣେଶ ପୂଜା ଆର ବର୍ଷ, ଆସନ୍ତା ବର୍ଷ 2026 ମସିହାରେ ଆୟୋଜନ କରାଯିବ। ସଂଗଠନକୁ ମଜବୁତ କରିବା ପାଇଁ ଷ୍ଟ୍ରାଟେଜି? ନିଶ୍ଚୟ, ଏଇଟା ଗୋଟେ ସଂଗଠନକୁ ମଜବୁତ ତ ମୁଁ କହିପାରିବିନି, ମଜବୁତ ଅଛି। ଏଇଟା ଗୋଟେ ସାର୍ବଜନୀନ କାର୍ଯ୍ୟକ୍ରମ, ସାର୍ବଜନୀନ ପୂଜା ଗଣେଶ ପୂଜା ଏବଂ ଏଥିରେ ଅନେକ ଗୁଡ଼ିଏ ଆମର ଯଦି ଦେଖିବା, ଭୁବନେଶ୍ୱରରେ ଯେଉଁ କ୍ଲବ ଅଛି ସେମାନେ ବି କରୁଛନ୍ତି, ଧୁମଧାମରେ କରୁଛନ୍ତି। ଆମେ ତାଙ୍କ ସମକକ୍ଷ ନ ହୋଇପାରିଲେ ମଧ୍ୟ ଜାକଜମକରେ ଆମ ଅନୁସାରେ ଏବଂ ଗ୍ରହଣୀୟତା ସାମର୍ଥ୍ୟ ଅନୁସାରେ, ଲୋକଙ୍କର ଗ୍ରହଣୀୟତା ଯେମିତି ରହିବ, ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବୁ ଏବଂ ଆଉ ମଧ୍ୟ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବୁ।